ନମସ୍କାର ଦର୍ଶକ ବନ୍ଧୁ। ଆହାର କେନ୍ଦ୍ରକୁ ଖାଇବାକୁ ଆସୁଛନ୍ତି ବହୁ ଧନୀ ଲୋକ। ଯେଉଁ ଆହାର କେନ୍ଦ୍ର ଗରିବ ଲୋକମାନଙ୍କ ପାଇଁ ହୋଇଛି, ସେଇଠାରେ ଦେଖିବାକୁ ମିଳୁଛି ବହୁ ବୁଟ୍ ସୁଟ୍ ପିନ୍ଧା ଭଦ୍ର ବ୍ୟକ୍ତି। ସରକାରଙ୍କ ଦାରିଦ୍ର୍ୟ ଦୁଃଖୀ ଶ୍ରେଣୀ ଏବଂ ବାଟ ଭିକାରୀମାନଙ୍କ ପାଇଁ ଆହାର କେନ୍ଦ୍ର ଖୋଲିଥିଲେ। ସେଠାରେ ଖାଉଛନ୍ତି ବହୁ ଧନୀ ଶ୍ରେଣୀର ଲୋକ। ସରକାରଙ୍କର ଆହାର କେନ୍ଦ୍ରରେ ମିଳୁନି 5 ଟଙ୍କିଆ ଖାଦ୍ୟ। ସରକାର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ଖୋଲିଥିଲେ। ଏହାର ଫାଇଦା ଉଠାଉଛନ୍ତି ଧନୀ ଶ୍ରେଣୀର ଲୋକ। ଯେଉଁ ଆହାର କେନ୍ଦ୍ରରେ ଶ୍ରମିକ, ବାଟ ଭିକାରୀ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଅତି କମ୍ ମୂଲ୍ୟରେ ଖାଦ୍ୟ ଯୋଗାଇ ଦେଇଥିଲେ ସରକାର, ସେଇଠାରେ ସୁଟ୍ ବୁଟ୍ ବାବୁମାନେ ଖାଉଛନ୍ତି। କିନ୍ତୁ ଯେତେବେଳେ ଆହାର କେନ୍ଦ୍ରରେ ଗରିବ ଶ୍ରେଣୀର ଲୋକ ପହଞ୍ଚୁଛନ୍ତି, ଭୋକିଲା ପେଟରେ ଫେରୁଛନ୍ତି। ଏହି ଘଟଣା ଘଟିଛି ଯାଜପୁର ଜିଲ୍ଲାରେ। ଯେଉଁ ଆହାର କେନ୍ଦ୍ରରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଆହାର ମିଳିବା କଥା, ଠିକ୍ ସମୟରେ ଆହାର ମିଳୁନି, ଯାହାଫଳରେ ବହୁ ଗରିବ ଲୋକ ଏହାର ସମ୍ମୁଖୀନ ହେଉଛନ୍ତି। ଫଳରେ ବିଭିନ୍ନ କମ୍ପ୍ଲେନ୍ କରିଛନ୍ତି ସରକାରଙ୍କ ଠାରେ। ଏଠି ପ୍ରଶ୍ନ ଉଠୁଛି, ସରକାର କାହା ପାଇଁ ଆହାର କେନ୍ଦ୍ର ଖୋଲିଛନ୍ତି? ଯେଉଁ ସରକାର ଗରିବ ଲୋକମାନଙ୍କ ପାଇଁ ଆହାର କେନ୍ଦ୍ର ଖୋଲିଛନ୍ତି, ସେଠି ଖାଉଛନ୍ତି ବହୁ ସାର୍ଟ ବୁଟ୍ ପିନ୍ଧା ବ୍ୟକ୍ତିମାନେ। ସରକାର ପ୍ରକୃତରେ କାହା ପାଇଁ ଖୋଲିଛନ୍ତି ଏହି ଆହାର କେନ୍ଦ୍ର? ସେ ଖାଉଛି ଏହି 5 ଟଙ୍କିଆ ମିଲ୍ର ଖାଦ୍ୟ। ଆହାର କେନ୍ଦ୍ର କାହିଁକି ଖାଦ୍ୟ ମିଳୁନାହିଁ? ବାହାରକୁ ପାର୍ସଲ ଯାଉଥିଲେ ମଧ୍ୟ ମିଳୁନି ଠିକ୍ ସମୟରେ ଖାଦ୍ୟ। ଏହା ଗରିବ ଶ୍ରେଣୀର ଲୋକ ଦେଖୁଛନ୍ତି। ବାହାରକୁ ପାର୍ସଲ ଯାଉଥିଲେ ମଧ୍ୟ ଗରିବ ଶ୍ରେଣୀର ଲୋକଙ୍କୁ ଠିକ୍ ସମୟରେ ଖାଦ୍ୟ ଦିଆଯାଉନି। ଯେଉଁ ଖାଦ୍ୟ ଗରିବ ଲୋକମାନଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି, ସେହି ଖାଦ୍ୟକୁ ଖାଉଛନ୍ତି ଅନ୍ୟ ବ୍ୟକ୍ତି। ଏଠି ସାଧାରଣ ଲୋକ ସରକାରଙ୍କୁ ଅନୁରୋଧ କରୁଛନ୍ତି କି ସରକାର ଆମକୁ ଖାଇବା ବଦଳରେ ଆମକୁ କିଛି ଟଙ୍କା ଦେଇ ଦିଅନ୍ତୁ। ଅନ୍ୟ ଦୋକାନଠାରୁ କିଣି ଖାଇବୁ ପଛେ, ଆପଣଙ୍କ ଆହାର କେନ୍ଦ୍ରରେ ଜମା ଖାଇବୁ ନାହିଁ। କାରଣ ଏଠାରେ ଲାଇନ୍ ଦେଲେ ମଧ୍ୟ ଆମକୁ ଖାଦ୍ୟ ମିଳୁନାହିଁ। ଧନ୍ୟବାଦ।